ମୁହଁ କ'ଣ ଯଦି ମୁଁ ଆଣେ ମୁଁ ବି ଖାଇବି। ମୁଁ ଆଣିବିନି ଆଣିବି ନା। କାହିଁ ହଳ ଗୁଡୁ ଭାଇ କେମିତି କୁହ ପଖାଳ ହେଇଛି କହୁନ। କିଛି କୁହନି। ମଲ୍ଲି ପଖାଳ କୁନୁ କେମିତି ପଖାଳ ହେଇଛି? ମୁଁ ତ ନିମଡା। ଆଜି ଆମର ହେଇଛି ଦହି ପଖାଳ ଆଉ ବଡ଼ିଚୁରା କାକୁଡ଼ି ଆଉ ବୋଦିଆଳୁ ଭଜା ମିକ୍ସଚର ଆଉ ପୁରା ଏଇଟା ଫିଙ୍ଗର ଚିପ୍ସ। ଫିଙ୍ଗର ଚିପ୍ସ ହେଇଛି। ଆଉ ଏପଟେ ଆମର ଅଛି ପୁରା ଘର ତିଆରି ଖଟା ଦେଶୀ ଖଟା କୋଳି ଆଚାର ଆଉ ମିକ୍ସଚର କହିବୁ। ମିକ୍ସଚର ହେଇଛି। ମିକ୍ସଚର ହେଇଛି ନା ଭାଇ? ମିକ୍ସଚର କିଣା ହେଇଛି। ଭୁଲ କହିଲୁ। ଗୁଡୁ ଭାଇଙ୍କର ଭାତ ଖିଆ ବର୍ତ୍ତମାନ ସରିଗଲାଣି। ଆଉ କୁନୁ ଅଛି ଫାଷ୍ଟ ବର୍ତ୍ତମାନ ବର୍ତ୍ତମାନ ଭିଡ଼ିଓ କରୁଛି ମୁଁ ଖାଇନି। ମୁଁ ଲଗେଇ ଦେଉଛି ଦିଅ ଖାଇବ ଛାଡ଼ୁ ନା। ମୁଁ ଗୋଟେ ଅସିକି ଭାଇରାଲ କରିବି। ତୁ ଶୋଇଥିବ